ଲୋକଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାରେ ମାଣ୍ଡିଆ ଭଳି ପାରମ୍ପରିକ ଶସ୍ୟର ବଡ଼ ଯୋଗଦାନ ରହିଛି। ଓଡ଼ିଶାର ଦୁର୍ଗମ ଅଞ୍ଚଳର ପାରମ୍ପରିକ ଖାଦ୍ୟ ମାଣ୍ଡିଆ ମାଧ୍ୟମରେ କିଭଳି ଅପପୁଷ୍ଟିକୁ ରୋକାଯାଇପାରିବ, ସେ ଦିଗରେ ନିରନ୍ତର କାର୍ଯ୍ୟ କରିଚାଲିଛନ୍ତି ରାଜ୍ୟ ସରକାର। ମାଣ୍ଡିଆ ଏକ ଜଳବାୟୁ ପ୍ରତିରୋଧୀ ଫସଲ ହୋଇଥିବାରୁ ଏହାର ଉତ୍ପାଦନ କିଭଳି ବଢ଼ିବ ଏବଂ ଏହି ଚାଷରେ ଯେଉଁମାନେ ସାମିଲ ସେମାନେ କିଭଳି ଲାଭବାନ ହୋଇପାରିବେ, ତାହା ନିଶ୍ଚିତ କରିବାକୁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଲୋକଙ୍କ ସରକାର। ଚାଷରେ ସାମିଲ ଆଦିବାସୀ ଏବଂ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଆୟ ସୁନିଶ୍ଚିତ କରିବାକୁ ସରକାର ଏମ୍ଏସ୍ପିରେ କିଣୁଛନ୍ତି ମାଣ୍ଡିଆ। 32 ଗୋଟି ମଣ୍ଡିରେ ମାଣ୍ଡିଆ ଏଥର କ୍ରୟ କରାଯାଉଛି। ଟୋଟାଲ ଆମର 6157 ଜଣ ଚାଷୀ ଏଥର ପଞ୍ଜୀକୃତ କରିଛନ୍ତି। ଆମର ଟାର୍ଗେଟ୍ ଅଛି ଏଥର 50,000 କୁଇଣ୍ଟାଲ ମାଣ୍ଡିଆ କିଣିବାରେ ମାଲକାନଗିରି ଜିଲ୍ଲାରେ। ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ଓ ଲ୍ୟାମ୍ପସ୍ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଣ୍ଡିଆ କ୍ରୟ କରାଯାଉଛି। ଏହି ଦିଗରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ମିଡଲମ୍ୟାନ୍ ବା ମଧ୍ୟସ୍ଥିମାନଙ୍କୁ ଏହି କାର୍ଯ୍ୟକ୍ରମରୁ ଦୂରରେ ରଖିବା ପାଇଁ କୃଷକମାନଙ୍କର ପ୍ରତ୍ୟକ୍ଷ ଅନ୍ଲାଇନ୍ ପଞ୍ଜୀକରଣ କରାଯାଉଛି। ପଞ୍ଜୀକରଣ ପରେ କୃଷକଙ୍କଠାରୁ ସିଧାସଳଖ ମାଣ୍ଡିଆ କ୍ରୟ କରାଯାଏ ଏବଂ ଏ ବାବଦକୁ ଅର୍ଥରାଶି ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ମୁଁ 1 ଏକର ମାତ୍ର ମାଣ୍ଡିଆ ଚାଷ କରିଥିଲି। ମୁଁ ମୋର ମାଣ୍ଡିଆ ଏଫଏକ୍ୟୁ ମାନ ରହିଥିବାରୁ ମୁଁ ବିକ୍ରି କଲି। ସରକାରଙ୍କ ତରଫରୁ ମାଣ୍ଡିଆ କୁଇଣ୍ଟାଲ ପିଛା 4886 ଟଙ୍କା ମୁଁ ପାଇବି। ମାଣ୍ଡିଆ ସଂଗ୍ରହ ଏକ ଅଟୋମେସନ୍ ସିଷ୍ଟମ ଏମ୍ପିଏଏସ୍ ଦ୍ୱାରା କରାଯାଉଛି। ଏକ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ମାଣ୍ଡିଆ କ୍ରୟକୁ ସୁବ୍ୟବସ୍ଥିତ କରିବା, ଏଫ୍ଏକ୍ୟୁ ମାନ ସୁନିଶ୍ଚିତ କରିବା ଏବଂ କୃଷକମାନଙ୍କୁ ପ୍ରକୃତ ତଥା ସମୟୋଚିତ ଦେୟ ପ୍ରଦାନ କରିବା ପାଇଁ ଏହି ପରିକଳ୍ପନା କରାଯାଇଛି। ସେମାନଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ଓଡ଼ିଶା ଜନଜାତି ବିକାଶ ସମବାୟ ନିଗମ ଲିମିଟେଡ୍, ଟିଡିସିସିଓଏଲ୍ ଭଳି ସଂସ୍ଥା ସହିତ ସିଧାସଳଖ ସଂଯୋଗ କରାଯାଇଛି, ଯାହାଫଳରେ ଖୋଲା ବଜାର ଦରଠାରୁ ପ୍ରାୟ ଦୁଇଗୁଣା ଅର୍ଥ ପାଇପାରୁଛନ୍ତି କୃଷକମାନେ। ମାଣ୍ଡିଆ ଚାଷ କରିଥିଲି 2 ଏକର। ଅମଳ ହେଲା 20 ପ୍ୟାକେଟ୍ ଖଣ୍ଡେ ହେଲା। ମାଣ୍ଡିକୁ ଆଣିକିରି ଆଣିଛି ବିକିବା ପାଇଁ। ଏବେ ସମବାୟ ସମିତିମାନଙ୍କ ଦ୍ୱାରା ପ୍ରତିବର୍ଷ ପ୍ରାୟ 70,000 କୃଷକଙ୍କଠାରୁ ପ୍ରାୟ 75,000 ମେଟ୍ରିକ୍ ଟନ୍ ମାଣ୍ଡିଆ ସଂଗୃହୀତ କରାଯାଉଛି। ଏହାଦ୍ୱାରା ଆଦିବାସୀ ଅଞ୍ଚଳର କୃଷକମାନେ ସଠିକ୍ ମୂଲ୍ୟ ପାଇବା ସହ ସହଜରେ ସେମାନଙ୍କ ଜୀବିକା ନିର୍ବାହ କରିପାରୁଛନ୍ତି। ଆଗକୁ ଅଧିକ ମାଣ୍ଡିଆ ଚାଷ କରିବା ପାଇଁ ମଧ୍ୟ ମନ ବଳାଉଛନ୍ତି। 4 ଏକର ଜମିରେ କରିଥିଲି। ପାଖାପାଖି ମୋର 35 କୁଇଣ୍ଟାଲ ବାହାରିଲା। ସମବାୟ ସମିତିର ଏହି ଉଦ୍ୟମ ଫଳରେ ମାଣ୍ଡିଆ ଭଳି ପୁଷ୍ଟିକର ଶସ୍ୟର ଉତ୍ପାଦନ ପାଇଁ ଆଦିବାସୀ କୃଷକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ଏହା ମଧ୍ୟ ପ୍ୟାକ୍ସ ଓ ଲ୍ୟାମ୍ପସ୍ ପାଇଁ ରାଜସ୍ୱ ସୃଷ୍ଟି କରିବାର ଅନ୍ୟ ଏକ ଉତ୍ସ ହୋଇପାରିଛି। ରାଜ୍ୟର ଅନ୍ୟ ଜିଲ୍ଲା ସହିତ ମାଲକାନଗିରି ଓ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମାଣ୍ଡିଆ କ୍ରୟ ଅତ୍ୟନ୍ତ ସଫଳ ହୋଇଛି, ଯାହାକି ଆଦିବାସୀ କୃଷକଙ୍କ ପ୍ରତି ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି।